ନମସ୍କାର ସାଙ୍ଗମାନେ, ଆଜି ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ରେସିପି ହେଉଛି ସଜନା ଛୁଇଁର ପକୁଡ଼ି, ଯାହା ଖାଇବା ପାଇଁ ବେଶ ସୁଆଦିଆ ଓ କୁଡ଼କୁଡ଼ିଆ। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଛୁଇଁର ପକୁଡ଼ି ବନାଇବା ପାଇଁ ପ୍ରଥମେ ଛୁଇଁକୁ ଧୋଇଦେବା ଓ ତାପରେ ତାକୁ ଛୋଟ ଛୋଟ କରି କାଟି ନେବା ଓ ତା'ର ଚୋପାକୁ ଭଲ ଭାବରେ ଛଡ଼ାଇ ଦେବା। ଏହାପରେ ଗ୍ୟାସ୍ରେ କରେଇ ବସାଇ ପାଣିକୁ ଟିକିଏ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ହାଲକା ଗରମ ହୋଇଯିବା ପରେ ସେଥିରେ ଟିକେ ଲୁଣ ଦେଇ ଛୁଇଁ ଗୁଡ଼ିକୁ ଆମେ ହାଲକା ସିଝାଇ ଆଣିବା। ବର୍ତ୍ତମାନ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଫୁଡ଼୍ କଲର୍, ବେସନ ଓ କର୍ଣ୍ଣଫ୍ଲୋର୍ ପକାଇ ତାକୁ ହାଲକା ହାତରେ ଗୋଳାଇ ନେବା। ପକୋଡ଼ି ବନେଇବା ପାଇଁ ଆମେ ଆଗରୁ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲେ। ବର୍ତ୍ତମାନ ଏହି ଗରମ ତେଲରେ ଆମେ ଗୋଳା ଯାଇ ରଖିଥିବା ଛୁଇଁକୁ ତେଲରେ ଛାଡ଼ିଦେବା। ଛୁଇଁ ଗୁଡ଼ିକ ହାଲକା ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଛୁଇଁ ଗୁଡ଼ିକ ଟିକେ ରେଡ଼୍ ହୋଇଯିବା ପରେ ଆମେ ତାକୁ କାଢ଼ି ଆଣିବା। ଏବେ ଆମର ପକୁଡ଼ିଟି ପ୍ରସ୍ତୁତ ହୋଇସାରିଛି। ଆପଣ ଚାହିଁଲେ ଏହାକୁ ସସ୍ ଦେଇ ଖାଇପାରିବେ, ନହେଲେ ଖାଲି ମଧ୍ୟ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Thank you.